Hello everyone, welcome to Odisha Self Study Aspirants channel. এই ଚ୍ୟାନେଲଟି ମୋ ପରି ସମସ୍ତ ସେଲ୍ଫ ଷ୍ଟଡି କରି କମ୍ପିଟିଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଥିବା ଭାଇ ଭଉଣୀମାନଙ୍କ ପାଇଁ। ଆପଣମାନେ ସବୁ ଜାଣିଥିବେ କି ରିସେଣ୍ଟଲି OSSC CGL 2025 ମେନ୍ସ ଏକ୍ଜାମ୍ ସରିଛି। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ସବୁ ଏକ୍ଜାମ୍ ଦେଇଛନ୍ତି ତ ତାଙ୍କ ମନରେ ଏବେ ବହୁତ ସାରା ପ୍ରଶ୍ନ ଚାଲୁଥିବ କି ଆମର ଫାଇନାଲ ସିଲେକ୍ସନ୍ ହେବ କି ନାହିଁ, କ'ଣ ଗ୍ରୁପ୍ B ପୋଷ୍ଟ ମିଳିବ ନା ଗ୍ରୁପ୍ C ହିଁ ଆମକୁ ମିଳିଯିବ, କଟ୍ ଅଫ୍ କେତେ ଯିବ, ରେଜଲ୍ଟ କେବେ ଆସିବ। ତ ভিডিওটিକୁ ଆପଣ ଭଲସେ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର এই ଭିଡ଼ିଓରେ ପାଇଯିବେ। ତ ଏକ୍ଜାମ୍ଟା ଆପଣମାନେ ଦେଖିଥିବେ କି ପୁରା TCS ପ୍ୟାଟର୍ନ ହିଁ ଆସିଥିଲା, ଯେମିତି TCS ଜେନେରାଲି କ୍ୱେଶ୍ଚିନ୍ ଦିଏ, ଆଉ ଓଡ଼ିଆ ତ ମାନେ ଇଜି ଥିଲା, ଆଉ ଇଂଲିଶ ବି ସେଇଭଳିଆ ଆପଣ ଦେଖିବେ କି ହଁ ଇଜି କ୍ୱେଶ୍ଚିନ୍ ରହିବ, ମଡରେଟ୍ ରହିବ, କନଫ୍ୟୁଜିଂ କ୍ୱେଶ୍ଚିନ୍ କିଛିଟା ରହିବ ସେଇ TCS ପ୍ୟାଟର୍ନ ଭଳିଆ। ଆଉ ଓଡ଼ିଆ ଇଂଲିଶ ପିଲାମାନଙ୍କୁ କହିବା ଯାହାକି RI ଏକ୍ଜାମ୍ର କ୍ୱେଶ୍ଚିନ୍ ଭଳି ତାଙ୍କୁ ଲାଗିଲା। ଆଉ GS ତ ଆପଣ ଜାଣିଥିବେ କି TCS କେଉଁ ଭଳିଆ GS କ୍ୱେଶ୍ଚିନ୍ ପକାଏ, କି ଯଦି ଆସୁଥିବ ତ ଆସୁଥିବ ବହୁତ ଇଜି ଥିବ ସମସ୍ତଙ୍କ ପାଇଁ, ନହେଲେ ନ ଆସୁଥିଲେ କାହାକୁ ବି ଆସିବନି, ସମସ୍ତଙ୍କ ପାଇଁ ହାର୍ଡ଼ ରହିବ। ଆଉ କେଉଁଠୁ ବି ସିଏ ପକେଇଥିବ ଆପଣ ସେଇଟା ପଢ଼ିବି ନଥିବେ ସେଇଭଳିଆ କ୍ୱେଶ୍ଚିନ୍। ଆଉ SDGର ଯେମିତି ଦେଖନ୍ତୁ କେବଳ SDG ଜିନିଷରୁ 3ଟା କ୍ୱେଶ୍ଚିନ୍ ସେ ପକେଇ ଦେଇଛି। ଆଉ EVSର ବି କ୍ୱେଶ୍ଚିନ୍ ଆସିଥିଲା। ତ ଏଇଭଳିଆ ସବୁ କରିଛି, ତ ଏଇଟା ଆମେ ବେଶୀ ଡିସ୍କସ୍ କରିବାନି, ଆମର ଏଇ ଭିଡ଼ିଓରେ ଦେଖିବା କି କ'ଣ କଟ୍ ଅଫ୍ କ'ଣ ଯିବ, ରେଜଲ୍ଟ କେମିତି ଆସିବ, ତ ସେଇ ଉପରେ ବେଶୀ ଟିକେ ଡିସ୍କସ୍ କରିବା। ଆଉ ତ ରେଜଲ୍ଟ ଯଦି କହିବି କି କେବେ ଆସିବ, ତ ରେଜଲ୍ଟ ଆପଣ ଦେଖିବେ ଆପଣଙ୍କର ସେଇ ଅଗଷ୍ଟ 3rd ୱିକ୍ରୁ ସେପ୍ଟେମ୍ବର 1st ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ତ କଟ୍ ଅଫ୍ ଯଦି ଆମେ ଦେଖିବା କି ଆମକୁ ଯେକୌଣସି ପୋଷ୍ଟ ମାନେ 1576 ପୋଷ୍ଟ ଭିତରୁ ଯଦି ଆମକୁ ଆଟଲିଷ୍ଟ ଗ୍ରୁପ୍ C ବି ଆମକୁ ଯଦି ପାଇବାକୁ ଦରକାର ଅଛି, ତ ଆମକୁ କେତେ ମିନିମମ୍ ଗୋଟେ ସେଫ୍ ସ୍କୋର ଆଣିଲେ ଆମେ ଜାଣିବା ଯେ ଆମର ହେଇଯିବ ଆଟଲିଷ୍ଟ ସିଲେକ୍ସନ୍। ତ ଦେଖନ୍ତୁ ଆପଣ ଜାଣିଥିବେ କି ଯେଉଁ ପ୍ରିଭିୟସ୍ ଭ୍ୟାକେନ୍ସି ଯେଉଁଟା ଆସିଥିଲା, ତ ତା ଦେହରେ 595ଟା ଭ୍ୟାକେଣ୍ଟ ପୋଷ୍ଟ ଆସିଥିଲା, ଆଉ ଏଥର ସେ 1576ଟା ପୋଷ୍ଟ ଦେଇଛି, ଯେଉଁଟାକି ଆପ୍ରୋକ୍ସିମେଟଲି 2.25 ଟାଇମ୍ସ ପ୍ରିଭିୟସ୍ ଭ୍ୟାକେନ୍ସିର। ଆଉ ଆପଣମାନେ ଭାବୁଥିବେ କି ଯେମିତି ଆରଥର କଟ୍ ଅଫ୍ ଯାଇଥିଲା, ଯେମିତି ସିଟି GST ପାଇଁ UR ମେଲ୍ର ଯାଇଥିଲା 141 ସମଥିଙ୍ଗ, ତ ଆଉ ବାକି ଦେଖିବେ କି ଜୁନିୟର ଆସିଷ୍ଟାଣ୍ଟର ବି ଅଧିକ ଥିଲା 156 ସମଥିଙ୍ଗ, ଯେଉଁଟା ଭୁବନେଶ୍ୱର ପୋଷ୍ଟିଂ ରହିଲା ଆମର, ଯେମିତି ହେଡ଼କ୍ୱାର୍ଟର ମାନଙ୍କର ହେଇଗଲା। ଅଡ଼ିଟରର ତ କମ୍ ପୋଷ୍ଟ ଥିଲା କିଛି ସ୍ପେସିଫିକ୍ ଡିପାର୍ଟମେଣ୍ଟର, ତ ସେଥିରେ ବି ଅଧିକ ଯାଇଥିଲା 140 ସମଥିଙ୍ଗ ସ୍କୋର ଯାଇଥିଲା ତାର। ତ ଏଥର କ'ଣ ସେଇଭଳିଆ ମାନେ ହାଇ କଟ୍ ଅଫ୍ ଯିବ ନା ଏତିକି ଯିବ କି ଆଠୁ ଅଧିକ ଯିବ? ତ ଦେଖନ୍ତୁ ଏଥର ଆମେ ଯେତେବେଳେ ଦେଖିଲେ କି ପ୍ରିଲିମ୍ସର ଯେଉଁ ପ୍ରିଲିମ୍ସ 2025 ହେଇଥିଲା CGLର, ପୂର୍ବ ବର୍ଷଠୁ କଟ୍ ଅଫ୍ ଅଧିକ ଯାଇଥିଲା। ଏଥର ବହୁତ ଅନଏକ୍ସପେକ୍ଟେଡଲି ଅଧିକ ପଳେଇଲା ପୋଷ୍ଟ। ଏଥର 1576ଟା ପାଖାପାଖି 2.5 ଗୁଣା ପୋଷ୍ଟ ଥାଇକି ବି ପ୍ରିଲିମ୍ସରେ କଟ୍ ଅଫ୍ ଅଧିକ ଗଲା, ତ ମେନ୍ସରେ ବି କ'ଣ ଏଥର କଟ୍ ଅଫ୍ ଅଧିକ ଯିବ? ତ ଦେଖନ୍ତୁ ପ୍ରିଲିମ୍ସ ଭଳିଆ ସିଚୁଏସନ୍ ଏଥର ମେନ୍ସରେ ମାନେ ହେବନି, କାହିଁକିନା ଅଲରେଡ଼ି ପିଲାମାନେ ପ୍ରିଲିମ୍ସରେ ଛାଟିକି ପିଲାଙ୍କୁ ନେଇ ଆସିଛି, ତ ଏବେ ପୋଷ୍ଟ ଅନୁସାରେ ଯେତିକି ଦରକାର DB ପାଇଁ ସେ ଡାକିବ, ତ ବହୁତ ଅଧିକ ଯିବନି। ତଥାପି ଆମେ ଯଦି ପ୍ରେଡିକ୍ଟ କରିବା କି ସେଫ୍ ସ୍କୋର କେତେ ଆମର ଆସିବ, ଆଟଲିଷ୍ଟ ଗୋଟେ ପୋଷ୍ଟ ଆମକୁ ମିଳିପାରିବ। ତ UR ମେଲ୍ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କର 140 ପ୍ଲସ୍ ରହୁଛି, ତ ଆପଣ ଭାବିପାରିବେ କି ଯେକୌଣସି ପୋଷ୍ଟ ଗୋଟେ ମୋତେ ମିଳିଯିବ। ଆଉ ସେଭଳିଆ ଫିମେଲ୍ ପାଇଁ ଆପଣ 10 ମାର୍କ ପାଖାପାଖି କମେଇ ଦିଅନ୍ତୁ, ତ 130 ପ୍ଲସ୍ ଆକୁ ନିଅନ୍ତୁ। ଆଉ SC/BC ମେଲ୍ ଯଦି ଦେଖିବା, ତ ସେଇ 135 ପ୍ଲସ୍ ଯଦି ଆପଣଙ୍କର ଆସୁଛି, ଆଉ ଫିମେଲ୍ ସେଇଭଳିଆ 124 କି 125 ପ୍ଲସ୍ ମାନନ୍ତୁ। ଆଉ SC ମେଲ୍ ଯଦି ଆମେ ଦେଖିବା, ତ SC ମେଲ୍ରେ ଆପଣଙ୍କର ସେଇ 120 ପ୍ଲସ୍ ଯଦି ଆପଣ ଆଣୁଛନ୍ତି, ତ ଆପଣ ସେଫ୍ ଅଛନ୍ତି। ଆଉ ଫିମେଲ୍ ସେଭଳିଆ 10 ମାର୍କ କମେଇ ଦିଅନ୍ତୁ, 110 ପ୍ଲସ୍ ଯଦି ଆଣୁଛନ୍ତି ତ ଆପଣ ସେଫ୍ ଅଛନ୍ତି। ଆଉ ST ମେଲ୍ର ଯଦି ଦେଖିବା, ତ 105 ଆପଣ ମାନି ଚାଲନ୍ତୁ, 105 ପ୍ଲସ୍ ଯଦି ଆପଣ ଆଣୁଛନ୍ତି, ତ ଆପଣଙ୍କୁ ଯେକୌଣସି ପୋଷ୍ଟ ଗୋଟେ ମିଳିଯାଇପାରେ। ଆଉ ଫିମେଲ୍
से भलिया 94 और 95 प्लस जदि आपनकर आसुची ताले आपनकु जे कोनसे गोटे पोस्ट मिल जाय पारे। और जदि ग्रुप बी जदि आमे कहिबा कि केते सेफ स्कोर हमर दरकार कि हम ग्रुप सी नुह बट बी दरकार, कारण बहुत सारा पिला अछंती जे ऑलरेडी जॉब रे अछंती, ग्रुप सी जॉब करूछंती, कारण आर्थरक कम पोस्ट आसीथिला आमर जो वाटर डिपार्टमेंट अच्छी WIC समथिंग डिपार्टमेंट, तो से पिला बहुत मिली। मोर जने सीनियर भी अच्छा WIC IC डिपार्टमेंट एथर सीमेंस भी लिखी, तो सी ग्रुप बी ही ट्राए कर, तो ग्रुप सी पाइले सी नेबेनि डीवी जीवेनि। तो ग्रुप बी आपनकर सी देखिए तो माने हे पर पोस्ट वाइज डिपेंड कर 145 रे भी सिलेक्शन हे पारे 150, तो आपण भाबि दन 150 प्लस जहार स्कोर आसु, तो सी बिल्कुल तार मार्कटा माने सेफ अच्छी, से होपफुल रही पारिबो ग्रुप बी पोस्ट पई। आ एटा मु यूआर मेल रो मार्कटा कहूँ 150 प्लस, बाकी सब कैटेगरी ए अनुसार तांकर जहाँ भी 10 मार्क 5 मार्क जमती मु ग्रुप सी पई जमती कम कली, तो से भला कम करी कि भाबि पारिबे ग्रुप बी पई। तो सब्सक्राइब कर आम चैनल को, और जेहेतु नुआ चैनल तो आपनकर सपोर्ट दरकार कि आगु को आउ जो ओडिशार एग्जाम्स आसुची तो तार रिलेटेड वीडियोस आनिया पई, आ सब्जेक्ट वाइज भी आपनकर वीडियो सब आनिया को ट्राई करूची, आ क्वेश्चन आंसर और PYQ डिस्कशन करिया पई भी आगु को डिसाइड करिची। तो आपण टेलीग्राम चैनल जॉइन कर जानतो, जहाँ भी PDF आसीबो आउ इंपोर्टेंट नोट्स वगैरह थी मोर मु शेयर कर देबी। व्हाट्सएप चैनल जॉइन कर जानतो बैकअप पई, और इंस्टाग्राम पेज भी फॉलो कर। थैंक यू।